ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, "ହରି ହରି ଯାର ମୁଖେ ଲଜ୍ଜା ନାହିଁ, ତାକୁ ଆମେ ଡରି।" କାହିଁକି ଏକଥା ମୁଁ କହୁଛି? ଭର୍ତ୍ତୃହରି ମହତାବ, ଯିଏ ମାନ୍ୟବର ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ମ୍ୟାଟ୍ରିକ ଫେଲ୍ ପରା। ଆପଣ ପଚାରନ୍ତୁ ଥରେ ପ୍ରେସ୍ ମିଟ୍ କରିକି, ସିଏ ମ୍ୟାଟ୍ରିକ ଫେଲ୍। ସେଇଥିପାଇଁ ତ ଆଜ୍ଞା, ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ଚାହିଁଲା ତାଙ୍କ ବିଷୟରେ ତଥ୍ୟ ନେବା ପାଇଁ, ସେ ମ୍ୟାଟ୍ରିକ ଫେଲ୍ ବୋଲିକି ସେ କିଛି ହେଇପାରିଲେନି, ମାନେ ମନ୍ତ୍ରୀ ହେଇପାରିଲେନି, ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା। ସେଥିପାଇଁ ସେ ତ ଏମିତି ରକ୍ତ ଚାଉଳ ଚୋବେଇ ହେଉଛନ୍ତି। ପାଠ ଯାହାର ଶିକ୍ଷା ନାହିଁ, ସିଏ ଶିକ୍ଷା ଉପରେ କ'ଣ କହିବ? ଯିଏ ମ୍ୟାଟ୍ରିକ ଫେଲ୍, ସେ ଶିକ୍ଷା ଉପରେ କ'ଣ କହିବେ? ଆହୁରି ଗୋଟେ କଥା, ହରେକୃଷ୍ଣ ମହତାବ ଭର୍ତ୍ତୃହରି ମହତାବଙ୍କ ବାପା ନୁହନ୍ତି ଆଜ୍ଞା, ତାଙ୍କ ବଡ଼ ବାପା। ଯିଏ ସ୍ୱାର୍ଥ ପାଇଁ ନିଜର ବାପା ବଦଳେଇ ଦେଇପାରେ, ସିଏ ଆଉ କ'ଣ ତାଙ୍କଠୁ ଆଶା କରିବେ ଆଜ୍ଞା? ହରେକୃଷ୍ଣ ମହତାବଙ୍କୁ ବାପା କରିକି ବିହାରୀ ବାଗ ପ୍ରଜାତନ୍ତ୍ରଟା ପାରା ନେଇଗଲା। ଇଏ ପୁରା ସେଇ ଭର୍ତ୍ତୃହରି ମହତାବ। ତେଣୁ ସିଏ ଆଜି ବଡ଼ ବଡ଼ କଥା କହୁଛନ୍ତି, "सौ चूहे खाके बिल्ली हज को चली।" ମତେ ଗୋଟେ କଥା କୁହନ୍ତୁ ଯେ ଆଜି କହୁଛି ଯେ 2015 ମସିହାରୁ ବହୁତ ଅସୁବିଧା ଥିଲା, କାହିଁ ରହିଥିଲେ ଦଳରେ? କିଏ ବାନ୍ଧି ରଖିଥିଲା ତାଙ୍କୁ ଦଳରେ? କିଏ ବାନ୍ଧି ରଖିଥିଲା ଆଜ୍ଞା? ମୁଁ କହିଲି ନା, ଇଏ ହେଲେ ବାପ ବଦଳେଇବା ଲୋକ। ଯିଏ ନିଜ ବାପ ବଦଳେଇ ଦେଇ ପାରିଲା, ଜନ୍ମ କରିବା ବାପ ବଦଳେଇ ଦେଇ ପାରିଲା, ଯୋଉ ନବୀନ ବାବୁ ତାଙ୍କୁ ଛଅ ଛଅ ଥର ସାଂସଦ କରିଥିଲେ, ସିଏ ନେତା ବଦଳେଇ ଦେଲା, ମାନେ ସେ ରାଜନୈତିକ ବାପା ମଧ୍ୟ ବଦଳେଇ ଦେଲେ, ଭାରତୀୟ ଜନତା ପାର୍ଟିକୁ ପଳେଇଲେ। ତେଣୁ ଯେତେବେଳେ ବାପ ବଦଳି ଯାଏ, ସେତେବେଳେ ମତ ମଧ୍ୟ ବଦଳି ଯାଏ। ମତ ବଦଳି ଯାଇଛି ତାଙ୍କର। ସେ ପଳେଇଲେନି ସେତେବେଳେ ଆମେ ଜାଣିଥାନ୍ତୁ, ନୀତି ନୈତିକ ଦୃଷ୍ଟିରୁ ସେ ପଳେଇଲେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଆଜ୍ଞା, ଠକ ଦେଖିଛି, ଏମିତି ଥଣ୍ଡା ଠକ ଆମେ କୋଉଠି ଦେଖିନୁ। ଟି ଟି ଇଏ ହେଲେ ଥଣ୍ଡା ଠକ। ଯିଏ ଆଜି ଏତେ ବଡ ବଡ କଥା କହୁଛନ୍ତି, ସିଏ କାହିଁକି ଚୁପ୍ ରହିଛନ୍ତି ଆଜ୍ଞା? ସ୍କୁଲ ପିଲାଙ୍କର ମାଳ ମାଳ ଭୁଲ, କାହିଁ ଚୁପ୍ ରହିଛନ୍ତି? ସିଏ ଶିକ୍ଷା କଥା କହିବେ। ପିଲାଙ୍କୁ ବାଡା ହବ, କଣ୍ଟା ଲଗା ବାଡିରେ ବାଡା ହବ ଆଉ ସାଧା ପୋଷାକରେ ପୋଲିସ ବାଡେଇବେ ପିଲାଙ୍କୁ, ତାହେଲେ ତାଙ୍କୁ କେହି କିଛି କହିବେନି, କିଛି କେହି କହିବେନି। ସାଧା ପୋଷାକରେ ବାଡେଇବେ କାହିଁ? ଭର୍ତ୍ତୃହରି ବାବୁ, ଆପଣ ଟିକେ ପଚାରିଲେନି, ଦିଲ୍ଲୀରେ ତ ସବୁଆଡେ ପୋଲିସ ଛାଉଣି ଥିଲା, ବ୍ୟାଚ୍ କୁଆଡେ ଗଲା? ସିଆରପିଏଫ ବାଲାଙ୍କର ବ୍ୟାଚ୍ କୁଆଡେ ଗଲା? କାହିଁ ଲଗେଇ ନଥିଲେ, ନେମ୍ ଟ୍ୟାଗ ଲଗେଇ ନଥିଲେ? ଆଉ ଯଦି ଏଇ ଯେ ଏଡେ ଏଡେ ପଥର ସବୁ ଆସିଲା, ଗାଡି ଗାଡି ପଥର କୋଉଠୁ ଆସିଥିଲା ଆଜ୍ଞା? ପଚାରିଲେନି ପିଲାଙ୍କୁ ଯୋଉ ପଥର ମାଡ ହଉଥିଲା? ଆପଣ ଭାବୁଛନ୍ତି ଆପଣ ଏକାଠିଆ ଚାଲାକି ଆଉ ସମସ୍ତେ ବୋକା, ନାଇଁ? ମନେ ରଖିଥାନ୍ତୁ ଆଜ୍ଞା, ମୁଁ ଆଉ ଥରେ ମଧ୍ୟ କହୁଛି, ଆପଣ ଯୋଉ ଭଳି ଭାବରେ ଉଚ୍ଚାରଣ କରୁଛନ୍ତି, ସେ ଉଚ୍ଚାରଣ ଅତ୍ୟନ୍ତ ନିନ୍ଦନୀୟ। ଆପଣ ଯୋଉ ପତ୍ରରେ ଖାଆନ୍ତି, ସେଇ ପତ୍ରରେ ଦୁଇ କରନ୍ତି। ଆମେ ସମସ୍ତେ ନୁହେଁ, ଗୋଟେ ଓଡ଼ିଶା ସାରା ଲୋକ ଜାଣି ସାରିଲେଣି ଆପଣଙ୍କର କୋଉ ଭଳି ଭାବରେ ମାନସିକତା। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମୁଁ ତ ଲକ୍ଷ୍ୟ କଲି, ପ୍ରେସ୍ ମିଟ୍ କରୁଥିଲେ, ସବୁ ସାଂସଦଙ୍କ କଥା କହୁଥିଲେ। ସବୁ ସାଂସଦ ତ ନଥିଲେ। ସବୁ ସାଂସଦ ଫାଟ ଜଳ ଜଳ, ଫାଟ ଜଳ ଜଳ। ବୋଧେ ଯେତିକି ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କ ର ଗ୍ରୁପ ଗୋଟେ ଅଛି ନା, ସେଇ ଫାଟ ଜଳ ଜଳ ସେଇମାନେ ଆଇଥିଲେ ସେଇଠିକି। ଆଉ ଆପଣ କଣ କହୁଛନ୍ତି ସାଂସଦ ସବୁ ଅଛନ୍ତି? ବୁଝିଲେ, ଆପଣ ମନେ ରଖିଥାନ୍ତୁ, ଆଜି ବି ମଧ୍ୟ ଆମେ ତାଙ୍କର ଇସ୍ତଫା ଡିମାଣ୍ଡ କରୁଛୁ। ନିଟ୍ ସ୍କାମ ନୁହେଁ, ବ୍ୟାପମଠୁ ଆରମ୍ଭ କରି ଅନେକ ସ୍କାମ ଆପଣ କରିଛନ୍ତି। ଏଇଠି ମଧ୍ୟ ଏଇ ଦି ଦି ବର୍ଷ, ମାନେ 24 ମାସର ସରକାରରେ ଗୋଟେ ଏକ୍ଜାମ ଆପଣ କରେଇ ପାରିନାହାନ୍ତି। ବହି ସାରା ମାଳ ମାଳ ଭୁଲ। ପିଲା କହୁଛନ୍ତି, "ମାମା, ଯିବୁ କାହିଁକି ସ୍କୁଲ?" କୁଆଡେ ଯାଉଛନ୍ତି? ଉତ୍ତର ଦିଅନ୍ତୁ ଟିକେ। ସେଇଥିପାଇଁ ଆଜ୍ଞା କହିଲି, ଇଏ ଜଣେ ଥଣ୍ଡା ଠକ ଟି ଟି।